हाय फ्रेंड्स, वेरी वेरी गुड इवनिंग। आम एबे तीन जन बाहरी सारिछु। कोठिक जाऊछु आपण माने निश्चित भाव आश्चर्य होउथबे कि भाबुथबे। आम एबे राखी किणिबा पई बाहरीछु। राति पाइले राखी पूर्णिमा। एबे आम तीन जन गाड़ी रे जाऊछु ननंदक घर को। राति पाइले आम जीव बाप घर को। एबे रास्तारे आम राखी किणिबा। चलंतु आपण माने वीडियो को एन्जॉय करंतु आ आगू आगू देखी चलंतु। आमे देखंतु आसी के राखी दुकान ले पहुंची जाइछु। बाटरे राखी दुकान टी पड़ला आ भाबिलो एठू राखी टा को किणी नबु। देखंतु केते राखी दुकान रास्ता टा सारा रहिछि। चलो एबे जिबा राखी दुकान को राखी किणी नबा। ଏବେ ଆମେ ଛୁଆ ମୋ ରାକ୍ଷୀ ଦୋକାନକୁ ଆସିଯାଇଛୁ। ଏବେ ଆମେ ରାକ୍ଷୀ ଚଏସ୍ କରୁଛୁ। ଛୁଆର ଗୋଟେ ଜିଦ୍ ଏ ରାକ୍ଷୀ ନେବ, ସେ ରାକ୍ଷୀ ନେବ। ଆଉ ରାକ୍ଷୀ ଆମେ ଏବେ ବାଛୁଛୁ। ଏ ଦୋକାନକୁ ଆମର ପସନ୍ଦ ହେଲାନି, ଯେହେତୁ ଆମେ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ସେଇ ଦୋକାନକୁ ଏବେ ଯିବା। ସେଠି ଦେଖିବା ରାକ୍ଷୀ କେମିତି ପ୍ରାଇସ୍ ଅଛି ଆଉ କେଉଁ ରେଟ୍ରେ ମାନେ ଦେଉଛନ୍ତି ଏଠି ରାକ୍ଷୀ। ଚାଲନ୍ତୁ ଆର ଦୋକାନଟାକୁ ଯିବା, ଦେଖିବା। ଏ ଦୋକାନରେ ରାକ୍ଷୀ ଆମକୁ ଟିକେ ଅଧିକ ପ୍ରାଇସ୍ ଜଣାପଡ଼ୁଛି। ଏବେ ଆମର ରାକ୍ଷୀ କିଣାକିଣି ସରିଗଲା। ଦେଖନ୍ତୁ ଆଉ ମୁଁ ରାକ୍ଷୀ ଅଲରେଡ଼ି କିଣି ନେଇଛି ସବୁ ଭାଇମାନଙ୍କ ପାଇଁ। ମୋ ଛୁଆର ଗୋଟେ କାର୍ଟୁନ୍ ବାଲା ରାକ୍ଷୀ ନେଲୁ, ଆଉ ଯେହେତୁ ସେଥିରେ ଲାଇଟ୍ ଜଳୁଥିଲା ସେ ଦେଖିକି ଜିଦ୍ କଲା, ମାମା ଏଇ ରାକ୍ଷୀଟାକୁ ନେମି, ଏଇ ରାକ୍ଷୀଟାକୁ ନେମି। ତାକୁ ଗୋଟେ ମୁଁ ରାକ୍ଷୀ କିଣିଦେଲି ଆଉ ତା ହାତରେ ବି ବାନ୍ଧିଦେଲି। ଆଉ ପୂର୍ଣ୍ଣିମା ବୋଲି ଚାରିଆଡ଼େ ଦୋକାନରେ ବି ଏବେ ଭୁଲେବମ୍ ପାଇଁ ସବୁ ବାହୁଡ଼ି କଳସ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକମାନେ ବି ଏଠି ଭୁଲେ ବାବା ପାଣି ଜାଳିବା ପାଇଁ ଯିବା ପାଇଁ ସବୁ କିଣାକିଣି ମଧ୍ୟ କରୁଛନ୍ତି। ତାପରେ ଆମେ ଆସିବା ବାଟରେ ଆମକୁ ଗୁପଚୁପ୍ ଦରକାର। ଆମେ ଭାବିଲୁ ଟିକେ ଗୁପଚୁପ୍ ବି ଖାଇଦେବୁ ଆଉ ଆମର ଭାଣିଜୀ ପାଇଁ ବି ଟିକେ ନେଇଯିବୁ। ଆମେ ଏବେ ଛୁଆ ଆମ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ଆଉ ଆଶା କରୁଛୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟିକୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗିବ ଆପଣମାନେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଦେଖନ୍ତୁ ଛୁଆ ଆମର କେତେ ମଜାର ସହିତ ଗୁପଚୁପ୍ ଖାଇ ଚାଲିଛି। ଆଉ ତା ହାତରେ ଲାଇଟ୍ ବି ଦେଖନ୍ତୁ କେତେ ସୁନ୍ଦର କାର୍ଟୁନ୍ ବାଲା ରାକ୍ଷୀ ଜଳୁଛି। ଏବେ ଆମେ ଅଲରେଡ଼ି ଆସିକି ନଣନ୍ଦଙ୍କ ଘରେ ପହଞ୍ଚି ଯାଇଛେ। ଦୁଇ ଛୁଆଙ୍କର ଦୁଇଟି ରାକ୍ଷୀ ଆସିଥିଲା। ଆଉ ଦୁଇ ଜଣଙ୍କୁ କେତେ ଆରାମସେ କେତେ ସୁନ୍ଦର ହସ ହସ ମନରେ ଦୁଇ ଜଣଙ୍କୁ ବାନ୍ଧୁଛନ୍ତି। ଦୁଇ ଜଣ ଏବେ ରାତି ପାଇ ଯାଇଛି। ଆଜି ହେଉଛି ବୁଧବାର ଆଉ ରାକ୍ଷୀ ପୂର୍ଣ୍ଣିମାର ପ୍ରଥମ ଦିନ। କାହିଁକିନା ଏଥର ବୁଧବାର ଗୁରୁବାର ଦୁଇ ଦିନ ରାକ୍ଷୀ ପଡ଼ିଛି। ଆଉ ବୁଧବାର ଦିନ ନଣନ୍ଦ ତାଙ୍କ ଭାଇଙ୍କ ହାତରେ ଏବେ ରାକ୍ଷୀ ବାନ୍ଧି ଦେଉଛନ୍ତି। ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଆମେ ବାହାରିବୁ ଆମର ବାପ ଘରକୁ। ଏଇଟା ଆପଣମାନଙ୍କୁ ମୁଁ part-1 ଦେଖାଇଲି। ରାକ୍ଷୀ ବନ୍ଧନର part-2 ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ। ଆଉ ଠିକ୍ ଅଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ। ଟିକେ ଘୁରି ପଡ଼ ଟିକେ ସେବାଟେ ନେଇକି ପୁରା ଦୁଇ ଟଙ୍କା ପୁରା ଦରକାର। ଆର ଟଙ୍କା ବ୍ଲକଟା ସେତ ଆକୁ ଦିଅ, ମାଇକି ଦିଅ। ଆଙ୍ଗୁଳି କରି ରଖୁଛୁ କଣ ନା ଇନ୍ଷ୍ଟା ଟିକେ ଇଏ ରହିବ ହେଲା ଅନ୍ତା ହେଲା ହିଁ ହବ। ମାନ
এটা রুজিঙ্ক রাখি রুজি তুমি যদি ভিডিও দেখিব তাহলে তোম রাখি এটি বন্ধা চালছি দেখ তোমার টিকে খাও মামা গোটে মুন্ডিয়া ভরে দাও দাও বে পুরা টাক খাই লিও তুমি মোবাইল নিয়ে